କିନ୍ତୁ ଗତକାଲି ଆମର ଗୋଟେ ଅଭିଯୋଗ ହେଇଥିଲା ଜଣେ ବ୍ୟକ୍ତିଙ୍କ ନାମରେ, ତାଙ୍କର ସେଟା ମ୍ୟାରିଟାଲ ଡିସ୍କର୍ଡ ଡୋମେଷ୍ଟିକ ଭାଇଲେନ୍ସର ଗୋଟେ ଅଭିଯୋଗ ହେଇଥିଲା। ସେ ଅଭିଯୋଗକୁ ଆମେ ମହିଳା ଥାନାକୁ ପଠାଇ ଦେଇଛୁ। ମହିଳା ଥାନା ତା'ର ପ୍ରିଲିମିନାରୀ ଇନକ୍ୱାରି କରୁଛନ୍ତି, ଯେମିତି ଆମର ପ୍ରୋସିଜିଓର ଅଛି। ଉଭୟ ପକ୍ଷକୁ ଡକାଯାଇ ପ୍ରଥମେ କାଉନ୍ସିଲିଂ କରାଯିବ ଆପସ ବୁଝାମଣା ପାଇଁ, ତାପରେ ଯାଇକରି ଆମେ ଯାହା ଇନକ୍ୱାରି କରିବା କଥା ଯେମିତି ପ୍ରୋସିଜିଓର ହିସାବରେ। ସେ ପ୍ରଥମେ ଗୋଟେ ଅଭିଯୋଗ କରିଥିଲେ ଯେ ରିଟର୍ନ କମ୍ପ୍ଲେନ୍ ଦେଲେ ବି ତା'ର ପ୍ରୋସିଜିଓର ଅଛି। ଆମେ ପ୍ରଥମେ ଦୁଇ ଉଭୟ ପକ୍ଷକୁ ଡାକିବୁ ଏବଂ ତାଙ୍କର ଆପସ ବୁଝାମଣା, ଯେମିତି ଆମର କାଉନ୍ସିଲିଂ ହୁଏ ଏସବୁ ମାମଲାରେ ଯେଉଁ ପ୍ରୋସିଜିଓର ଅଛି ତାକୁ ଫଲୋ କରାଯିବ। ଏବଂ ଯଦି ସେଇ ଅନୁସାରେ ହିଁ ଆମେ ମୁଖ୍ୟତଃ ଦ ଏସେନ୍ସ ଅଫ୍ ଦି ଏଲିଗେସନ୍ ଇଜ୍ ଡୋମେଷ୍ଟିକ ଭାଇଲେନ୍ସ ଆଉ ତାଙ୍କର ମ୍ୟାରିଟାଲ ଡିସ୍କର୍ଡ ତାଙ୍କର ଡୋମେଷ୍ଟିକ ଭାଇଲେନ୍ସର ଏଲିଗେସନ୍ କମ୍ପ୍ଲେନ୍ ହୋଇଛି, ତାକୁ ମହିଳା ଥାନା ଗ୍ରହଣ କରିଛି ଏବଂ ତାଙ୍କର ଇନକ୍ୱାରି କରିଛି।